ଜାଣିଲାନି। ମତେ ଭାରି ଡର ଲାଗୁଛି। କାଇଁ ତୁ ଡରୁଛୁ? ଚାଲ କିଛି ବି ହବନି। ଦେଖିକି ଆ କଣ୍ଟା ଫୁଟିଯିବ। अरे तू कौन जानी छु एति कम बाट असले कौन सब देखा जीवा कष्ट करे के भीतर को गल्ले जना सब देखा जीवा मु जानी थी तू अब चली परिबु तू जा रुमाल चोरी खेलबु जानतु आउरिया को जानतु हारटा नबो पे तो हर सुविधा आबो पार्टी कोले भी काको सुबा जीवन जेमितले ताको भीतर को ले जीवा को हबो राजा तुम कथा मान चल फेरी जीबा आउ डेरी कोले गाली सुनिबा तोर तो खाली डर आउ जंगल को डर बापा मां को डर समस्त को डर तू मोरे के साहसी हो मु जाउछ मु तो कथा किछि सुनि परबिनि। अरे राजा राजा रह मु तो कथा किछि सुनि परबिनि। राजा अरे पिल्ले तुम का जंगल बुलिया का स्थला हाँ हमें जंगल को बुलिया स्थलो भला को तमरे वाले कितने पिल्ला आसान जंगल को बुलिया पिंग हर जी आसीब ना तार सब वाले मन्ना हो आसीब पिंग सत्ता सत्ता हाँ कितने बढ़िया बढ़िया जिनसे ये टी अच्छी कौन सा बहुत अच्छी ये टिकिया गूगल है वोट बड़ा अच्छा अच्छी सेटे सुंदर सुंदर स्वयं मानना अच्छा थी जी से गच्छ पाक जाती शुआ मैंने चारिपट उड़ी बुलती कांधर आस बस गेला मुझे कह तुम देखने बड़े जापर कि मजा कदा कौन जान से गच्छ पाखे आगे बड़ बर गच अच्छी खोल कथा कुआ चढ़े मान अच्छा मैंने मनुष्य भाई कथबार्ता करती तुम यदि चाहब से तु दि चार चढ़े नहीं घर को जीव तमें आम को सागर से हाँ मोर टे कम थे तुम कौ जी तुम मन कष्ट कहीं देवी मत लगुच गोटे गुंडाटे बोली आगे परीक्षा करवा भल लोक होते सागर जावा ना हाँ ठीक अच्छे तो परीक्षा कर तम घर कौटी ए पाखो गारे तमे काई के जंगल को आछो कोन आउ करब हम तो गरीब लोग ए जंगल लोग आइतले फलमूल नबा पई ओहो चलो चलो ओ तमे से चढ़े देखि दी तापर म काम सरीबो आउ आसो आसो म आसो सौदी बोल दिन ओ तमे आपन काई आले कोले आओ ठीक है मुझे ही देखे पिला वडा से तोळु गले नी काकू किछि नी जाना पड़ी या तुम कोड़े आउछ केलो ए पिला मारे कोड़े खेलि दिबे तुम बसो ले ले बसो बसो ला ला ला
ତମେ ଏଇଠି ବସି ଗପୁ ଥା ମୁଁ ଯାଏ ସେପଟେ ଛୁଆ କଣ କରୁଛନ୍ତି ଦେଖିକି ଆସେ ଆଉ ତମେ କାହିଁ ବ୍ୟସ୍ତ ହଉଛ ତମେ ଚିନ୍ତା ବସ ନାଇଁ ମୁଁ ଯିବି ତମେମାନେ ବସିକି ଗପସପ କର ମୁଁ ଯାଉଛି ଦେଖିବି ବୁଝିଲ ସମୁଦ୍ରଣୀ ଯୋଉ ଦିନ ତମ ସମୁଦ୍ରକୁ ପ୍ରଥମ ଥର ପାଇଁ ଦେଖିଲି ପୁରା ପୁରି ଫିଦା ହେଇଗଲି ଲଭ୍ ଆଟ୍ ଫାଷ୍ଟ ସାଇଟ୍ ଆଖି ବୁଲିଲାନି ମ ହଁ ବାବୁ ଟିକେ ଶୁଣନ୍ତୁ ହଁ କୁହନ୍ତୁ କଣ ହେଲା ବିନୟ ମଙ୍ଗରାଜର ତମ ସମୁଦ୍ରକୁ କିଡନାପ୍ କରି ନେଇଯାଇଥିଲା ଆରେ ମୁଁ ବି ଛାଡ଼ିଆ ଲୋକ ନୁହଁ ହଁ ପୃଥ୍ୱୀରାଜ ଚୌହାନ ଯେମିତି ସଂଯୁକ୍ତକୁ ଉଠେଇ ନେଇଗଲେ ସେମିତି ବି ମୁଁ ଉଠେଇକି ନେଇ ଆସିଲି କିନ୍ତୁ ଘୋଡ଼ାରେ ନୁହଁ ମ କାର୍ରେ ଯାହା ହଉ ସମୁଦ୍ର ଆପଣଙ୍କ ସାହସକୁ ମାନିବାକୁ ପଡିବ ସମୁଦ୍ର ହଁ ଯାଏ ଜୋସରେ ସିନା ନେଇ ଆଇଲି କିନ୍ତୁ ଏବେ ପସ୍ତଉଛି ବା କାହିଁକି ଆଣିଲି କେଜାଣି ମୁଁ ବି ଏବେ ଭାବୁଛି ମୁଁ ସେତେବେଳେ କାହିଁ ଆସୁଥିଲି କେଜାଣି ଖାଲି ତମ ମନ ଭାଙ୍ଗିଯିବ ସେଇଥିପାଇଁ ଭାଉଜ ଏପଟେ ମାଂସ ତରକାରୀ କେମିତି କଣ ହବ ଆସିକି ଟିକେ କୁହ ହଁ ହଁ ଯାଉଛି ବସ ଆଜି ସମୁଦ୍ରଣୀ ରୋଷେଇ କରିବେ ଆମେ ସମସ୍ତେ ମିଶିକି ଖାଇବା ହଁ ମୁଁ ନାଇଁ ସମୁଦୀପ ସମୁଦ୍ରଣୀ କରନ୍ତୁ କଷ୍ଟ ପଡ଼ିବ ବୋଲି ମନା କରୁଛ ନା ବୁଝିଲେ ସମୁଦି ଜୟା ହାତ ତିଆରି ମାଂସ ତରକାରୀ ହାତ ଚାଟି ଚାଟି ଭାତ ଖାଇଯିବେ ଆଚ୍ଛା କଣ ଜୟା ମୁଁ କଣ ମିଛ କହିଲି ତମେ ଯାଅ ନା ଏମିତି ଠକିଲେ ଚଳିବନି ତାହେଲେ ସମୁଦ୍ରେ ହେଇଯାଉ ଆଜି ହଉ ବୁଝିଲ ସମୁଦି ଆଜ୍ଞା ଏବେ ଭଲ ରୋଷେଇ କରିଥିଲା ଆଜିକାଲି ରୋଷେଇ କରିକି ଯାଉନି ଆପଣଙ୍କ ସୌଟା କଥା ରହିଗଲେ ତା ଉପରେ ନଜର ଜମା ହଟାଉନି କିଏ ଜାଣିଲା ମାମୁଙ୍କୁ ହାତ ରନ୍ଧା ମାଂସ ତରକାରୀ ଖୁଆଇ ମାମୁଙ୍କର ତା ପ୍ରତି ଦୁର୍ବଳତା ଆହୁରି ବଢେଇ ଦେବ ଏଇ ଆଉ ପାଖାପାଖି ହେଇଗଲେଣି ଆଉ ଟିକେ ଆଗରେ ପଡ଼ିବ ଆରେ ବାବା କଷ୍ଟ କଲେ ସିନା କଷ୍ଟ ମିଳିବେ ମୁଁ ଆଉ ଚାଲିପାରିବିନି ମୋତେ ଭାରି ଶୋଷ ହେଲାଣି ମୋତେ ବି ହଉ ତୁମେ ଦି ଜଣ ଏଇଠି ଠିଆ ହୁଅ ମୁଁ ଏଇ ପାଖ ଝରଣାରୁ ପାଣି ନେଇକି ଆସୁ ହଉ ଜାଣିଛ ଭାରି ମିଠା ପାଣି ଏଇ ଗଲି ଏଇ ଆଇଲି ରାଜା ମୁଁ ଆଉ ଚାଲି ପାରିବିନି ମୋ ଗୋଡ କାଟିଲାଣି ସେ ଚଢେଇ ଦେଖିବ ସେତିକି ଥାଉ ଚାଲ ଆମେ ଫେରିଯିବା ଆମେ ଏତେ ବାଟ ଆସୁଛେ ତୁ ଚଢେଇକୁ ନ ନେଇ ଫେରିଯିବା ମନ ଥିଲା ଗୋଟେ ଚଢେଇକୁ ଆମ ଘରକୁ ନେବା ପାଇଁ ମତେ ଲାଗୁଛି ସେମିତି କିଛି ଚଢେଇ ପଡ଼ି ନାହିଁ
ସେ ଲୋକଟା ମୁଁ ମିଛ କହୁଛି। ଓ ଆରେ ସିଏ କାହିଁକି ମିଛ କହିବ, ତୁ ଖାଲି ସମସ୍ତଙ୍କୁ ସନ୍ଦେହ କରୁଛୁ। ଆରେ ମତେ ତ ସେମିତି ଲାଗୁଛି ଆଉ ସେ ଠକାଠକି କରିଦେଇଛି, ତୁ ରାଗୁଛୁ କାହିଁକି କହିଲୁ। ଝିଅଟା ବହୁତ ଚାଲାକ ଜଣାପଡ଼ୁଛି, କିନ୍ତୁ ଆଉ ତା ଚାଲାକ କିଛି କାମ ଦେବନି। ମୁଁ ସେମାନଙ୍କୁ ବହୁତ ଦୂରକୁ ନେଇ ଆସିଛି, ମୁଁ ଖାଲି ଏ ଦାମୀ ହାରଟା ପାଇବିନି ତ, ଏ ଦୁହଁକୁ ବିକିଦେଲେ ଆହୁରି ବହୁତ ଟଙ୍କା ବି ମିଳିବ। ଦେଖ ବହୁତ ଡେରି ହେଲାଣି, ଆମେ ପାଣି ପିଇ ସାରିଲା ପରେ ଫେରିଯିବା। ଠିକ ଅଛି। ଏ ଅଙ୍କଲ ଏତେବେଳେ ଆସିଲେନି କାହିଁକି, କେତେବେଳେ ଆସିବେ? ଆସିଯିବେ। ଆସିଲି। ଅଙ୍କଲ ମୁଁ ଆଉ ଚାଲି ପାରିବିନି, ମତେ ବହୁତ କଷ୍ଟ ହେଲାଣି, ଆମେ ଫେରିଯିବୁ। କିନ୍ତୁ ସେ ଚଢ଼େଇ କୁନି ଝିଅ ଠିକ କହିଛି, ତମେ ତ ଛୋଟ ପିଲା, ଏତେ ବାଟ ଚାଲିଲଣି ତମକୁ କଷ୍ଟ ହଉଥବ। ଗୋଟେ କାମ କର, ଚିନ୍ତା କର ନା, ତମ ଘର ଠିକଣା ଦିଅ, ଚଢ଼େଇ ନେଇକି ତମ ଘରେ ଦେଇଦେବି। ବଢିଆ ହବ। ଆମ ଘର ଭୁବନେଶ୍ୱର, ମୋ ବାବାଙ୍କୁ ସମସ୍ତେ ଚିହ୍ନିଛନ୍ତି। ଇନ୍ଦ୍ରନାଥ ଭଞ୍ଜ, ତମେ ଯାହାକୁ ବି ପଚାରିବ ସେ ଆମ ଘର ଠିକଣା ଦେଇଦେବେ। ଏ ରାଜ୍ୟଟା ଭାରି ବୋକାଟା, ଗୋଟେ ଅଚିହ୍ନା ଲୋକକୁ ସବୁ କହିଦେଲା। ହଉ ରାଜା ଚାଲ ଆମେ ଯିବା। ଆସୁ ଅଙ୍କଲ। ଗରମ ମସଲା ତରକାରୀ ପକାଉନି ସମୁଦ୍ର, ଇନ୍ଦ୍ରଙ୍କୁ ତାର ବାସ୍ନା ଭଲ ଲାଗେନି। ଆପଣ ବ୍ୟସ୍ତ ହୁଅନ୍ତୁନି, ତରକାରୀ ହେଇସାରିଲା ପରେ ଖାଇଲା ବେଳକୁ ଆଉ ସେ ବାସ୍ନା ନଥିବ। ତଥାପି ଗରମ ମସଲାକୁ ତରକାରୀରେ ପକାଇଦେଲେ ପୁରା ତରକାରୀଟା ନଷ୍ଟ ହେଇଯିବ। ମୋ ଉପରେ ଭରସା ରଖନ୍ତୁ ସମୁଦ୍ର, ସେମିତି କିଛି ବି ହବନି। କହିଲି ପରା ଗରମ ମସଲା ପଡ଼ିବନି ବୋଲି। ଠିକ ଅଛି, ଆପଣ ଯେମିତି କହିବେ ତରକାରୀ ସେମିତି ହବ। କୁହନ୍ତୁ କ'ଣ ମସଲା ପକେଇବେ? ମାଇଁ ମାଇଁ ଧାନ ମାମା ଫେରି ଆସିଲେଣି, କହିଲେ ରାଜା ରାଣୀ ଏ ପାଖରେ କୋଉଠି ବି ନାହାନ୍ତି। କ'ଣ ଆମ ଝିଅ ବହୁତ ବାହାଦୁରୀ ଦେଖାଉଛି, ଆଇଲେ ବୁଝେଇ ଦବ ମୋ ପୁଅକୁ କୁଆଡେ ନେଇକି ଚାଲି ଯାଇଛି। ଆସିଲା ପରେ ତାକୁ ଟିକେ ସାବଧାନ କରିଦବ ହେଲା। ଚାଲ ଦୀପା। କଷ୍ଟ କରେ ଆମେ ପହଞ୍ଚିବା। ନା ଆଉ କରିପାରିବିନି, ମୁଁ ଯାଉଛି ଏଠି ବସିବି। ହଉ ତୁ ତ ଗୋଡ଼ ଲମ୍ବା, ମୁଁ ମୋଡ଼ି ଦଉଛି। ଆରେ ରାନୀ ଠିକ ସେ ଚିପ ଚିପୁଛି ପରା। ଏବେ କେମିତି ଲାଗୁଛି?
ଭଲ ଲାଗୁଛି ଯେ ତୁ ଯିବୁ ଥା। ଆରେ ସେ ଯେଉଁ ଚଢ଼େଇ କଥା କହୁନଥିଲେ, ମୁଁ ସେ ଚଢ଼େଇଟା ନେଇଥିଲେ ଭଲ ହେଇଥାନ୍ତା। ଆରେ ପାଗଳ, ତୁ ତ ଆଡ୍ରେସ୍ ଦେଇକି ଭୁଲ କରିଦେଲୁ। ମୁଁ ତତେ ମନା କରିଥିଲି, ସେ ଗୋଟେ ଠକଟା। ତୁ କେମିତି ଜାଣିଲୁ? ଆରେ ସିଏ ତ ଠକ ଭଳି ଦେଖାଯାଉଥିଲା, ସିଏ ତ ଆମକୁ କିଛି ବୁଝେଇ ପାରୁନଥିଲା, ସବୁ ବକସ ଭଳି କଥାବାର୍ତ୍ତା କରୁଥିଲା। ହଉ ହଉ ସେତିକି ଥାଉ, ମତେ ଟିକେ ଭଲ ଲାଗିଲାଣି, ଚାଲ ଯିବା। ହଁ ହଁ ଚାଲ ଯିବା, ଚାଲ ଆମକୁ ସମସ୍ତେ ଏଠି ଅପେକ୍ଷା କରିଥିବେ। ଚାଲ ହଉ ଠିକ ଅଛି। ମୋତେ ତୋ ହାର ଦରକାର। ରାଜା କହୁଥିଲା ଇଏ ଗୋଟେ ଗୁଣ୍ଡା, ଏବେ କଣ କରିବା, କଣ ଗୋଟେ ଭାବେ। ଅଙ୍କଲ ତମେ ସେମିତି କାହିଁକି କରୁଛ, ତମେ କଣ ଗୁଣ୍ଡା? ସେମାନେ ଆମ କଥାର ଉତ୍ତର ଦେଉନାହାନ୍ତି, କିଛି ଶୁଣୁନାହାନ୍ତି। ମତେ ତ ଭାରି ଡର ଲାଗୁଛି, ଏତେ ବଡ ଜଙ୍ଗଲରେ ଯଦି କିଛି ନାହିଁ ହିମାସ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆରେ ଭୟ କରିବାର କିଛି ନାହିଁ, କାହିଁକିନା ଏଠି କେଉଁ ହିଂସ୍ର ଜନ୍ତୁ ନାହାନ୍ତି। କିନ୍ତୁ ନବୀନ ସେମାନେ ଆମ ଡାକ ଶୁଣୁନାହାନ୍ତି କାହିଁକି, କିଛି ଉତ୍ତର ଦେଉନାହାନ୍ତି କାହିଁକି? ଭାଇ ସେମାନେ ଟିକେ ଭିତରକୁ ଚାଲିଯାଇଥିବେ, ଯେଉଁଥିପାଇଁ ଆମ ଡାକ ସେମାନଙ୍କୁ ଶୁଭୁନି। ତମେ ବ୍ୟସ୍ତ ହୁଅନି, ତମେ ପିକନିକ୍ ସ୍ପଟକୁ ଯାଅ, ସେପଟେ ଭାଉଜ ଏକ ବ୍ୟସ୍ତ ହେଉଥିବେ, ଆମେ ଯାଇକି ଖୋଜୁଛୁ। ନାଇଁ ନବୀନ, ମୁଁ ତ ସାରି ଯିବି, ହିମା ସବୁ ଆପଣ ଯାଆନ୍ତୁ, ସେମାନଙ୍କୁ ସମ୍ଭାଳନ୍ତୁ। ଭାଇ କହିଲି ନା ବ୍ୟସ୍ତ ହେବାର କିଛି ନାହିଁ, ତମେ ସେପଟେ ଯାଅ, ଭାଉଜ ଆକାଉଣ୍ଟ ସମ୍ଭାଳ, ଆମେ ଯାଉଛୁ ରାଜାଣୀଙ୍କୁ ଖୋଜିବୁ। ଆଉ ଯଦି କିଛି ଦରକାର ପଡ଼ିବ ମୁଁ ତାହେଲେ ତମକୁ ଡାକିବି, ତମେ ଯାଅ। ଠିକ୍ ଅଛି, ତମେ ଶୀଘ୍ର ଯାଅ। ଯଦି କୁଆଡ଼େ ଗଲେ କ'ଣ କଲେ, ଚାଲ ଆମେ ଚାଲନ୍ତୁ। ରାଜା, ରାଣୀ, ରାଜା, ରାଣୀ,
କେତେ ବାଟ ଅଛି କହିଲୁ? ଆଗରେ ତ କିଛି ବାଟ ଦେଖାଯାଉନି, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ରାନୀ, ଆମେ କଣ ସତରେ ହଜି ଯାଇଛେ? ନାଇଁ ନାଇଁ ନାଇଁ, ତୁ ସେମିତି କହନା, ଆଗରେ ନିଶ୍ଚୟ ବାଟ ଥିବ, ଚାଲ ଆମେ ଯାଇ ଦେଖିବା। ନାଇଁ ରାନୀ, ମୁଁ ଆଉ ଜମାରୁ ଚାଲିପାରିବିନି, ମୋ ଗୋଡ଼ ପ୍ରବଳ ବିନ୍ଧୁଛି। ଯେତେବେଳେ ଦେଖା ଏ ଗୋଡ଼ କରୁଛି, ଦେଖା ତୋ ଗୋଡ଼ ମୋଡ଼ ଦଉଛି। ହଉଛି।